ଆଜି ଆପଣଙ୍କୁ ମୋ ଘର ବିଷୟରେ ଆପଣମାନଙ୍କୁ କହିବି। ଆପଣ କେମିତି ତାହା ଋଣ ନେଇପାରିବେ, କେମିତି ଆପଣ ତାହା ସୁଧ ତାହା ଆପଣ ଋଣକୁ କ୍ଲିୟର କରିପାରିବେ। ଯଦି ଆପଣ 1 ଲକ୍ଷ ଟଙ୍କା ନିଅନ୍ତି ତାହେଲେ ସାଧାରଣ ବର୍ଗ ହୋଇଥିଲେ 30,000 ଟଙ୍କା ଆପଣଙ୍କୁ ଛାଡ଼ ମିଳିବ। ଏବଂ ଯଦି ଆପଣ 1.5 ଲକ୍ଷ ଟଙ୍କା ନେବେ 45,000 ଟଙ୍କା ସାଧାରଣ ବର୍ଗ ହୋଇଥିଲେ ଆପଣଙ୍କୁ ଛାଡ଼ ମିଳିବ। 2 ଲକ୍ଷ ଟଙ୍କା ନେଇଥିଲେ 60,000 ଟଙ୍କା ଆପଣଙ୍କୁ ଛାଡ଼ ମିଳିବ। ଏବଂ 3 ଲକ୍ଷ ଟଙ୍କା ନେଲେ 60,000 ଟଙ୍କା ଛାଡ଼ ମିଳିବ। ଏବଂ ଆପଣ ଯଦି ଅନୁସୂଚୀ ବର୍ଗ ହୋଇଥିବେ ତାହେଲେ ଆପଣଙ୍କୁ ଆପଣ ଯଦି ଅନୁସୂଚିତ ଜାତି କି ଜନଜାତି ଭିନ୍ନକ୍ଷମ ହୋଇଥିବେ ତାହେଲେ ଆପଣ 1 ଲକ୍ଷ ଟଙ୍କା ନେଲେ 45,000 ଟଙ୍କା ଆପଣଙ୍କୁ ସବସିଡ଼ି ମିଳିବ। 1.5 ଲକ୍ଷ ଟଙ୍କା ନେଲେ 55,000 ଟଙ୍କା ଆପଣଙ୍କୁ ସବସିଡ଼ି ମିଳିବ। 2 ଲକ୍ଷ ଟଙ୍କା ନେଲେ 70,000 ସବସିଡ଼ି ମିଳିବ। 3 ଲକ୍ଷ ଟଙ୍କା ନେଲେ 70,000 ଟଙ୍କା ଆପଣଙ୍କୁ ସବସିଡ଼ି ମିଳିବ, ଯାହାକି ଏହା ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ ଓଡ଼ିଶା ତରଫରୁ ଏହା ବାହାରିଛି। ଆପଣ ଏହା ନେଲା ପରେ ଆପଣଙ୍କୁ ଗୋଟିଏ ବର୍ଷ ଯାହାକି ଆପଣଙ୍କୁ କିସ୍ତି ଦେବାକୁ ପଡ଼ିବନି। ଗୋଟିଏ ବର୍ଷ ପରେ ଆପଣଙ୍କୁ କିସ୍ତି ଦେବା ପାଇଁ ପଡ଼ିବ। ଋଣର ପରିମାଣ ଟଙ୍କାରେ ଯଦି ଆପଣ 1 ଲକ୍ଷ ଟଙ୍କା ନିଅନ୍ତି ତାହେଲେ 9,000 ଟଙ୍କା ଆପଣଙ୍କ 9% ସୁଧରେ ମାନେ ଅଧିକ ଦେବା ପାଇଁ ପଡ଼ିବ। ଯଦି ଆପଣ 1,50,000 ଟଙ୍କା ନିଅନ୍ତି ତାହେଲେ ଆପଣ 1,63,500 ଟଙ୍କା ସୁଝିବା ପାଇଁ ପଡ଼ିବ। ଯଦି ଆପଣ 2 ଲକ୍ଷ ଟଙ୍କା ନିଅନ୍ତି ତାହେଲେ 2,18,000 ଆପଣଙ୍କ ଋଣ ସୁଝିବା ପାଇଁ ପଡ଼ିବ। ଯଦି 3 ଲକ୍ଷ ନିଅନ୍ତି ତାହେଲେ 3,27,000 ଟଙ୍କା ଆପଣଙ୍କୁ ଯାହାକି ଏହି ସୁଧ ସୁଝିବା ପାଇଁ ପଡ଼ିବ। ଏଠି ପୁରା ଆପଣ ଏଇ ଚାର୍ଟ ଦେଖିକି ଜାଣିପାରୁଥିବେ ଯେ ଆପଣଙ୍କୁ ଏଠି ଆପଣ ଯଦି ସାଧାରଣ ବର୍ଗ ହୋଇଥିବେ ତ ଏଠି ଦେଖିପାରୁଥିବେ। ଏଠି ଆପଣଙ୍କୁ ଯଦି ଆପଣ 1 ଲକ୍ଷ ଟଙ୍କା ନିଅନ୍ତି ତାହେଲେ ମାସକୁ 800 ଟଙ୍କା କି ଆପଣଙ୍କୁ 850। ଯଦି ଆପଣ 1.5 ଲକ୍ଷ ଟଙ୍କା ନିଅନ୍ତି ତାହେଲେ 1,300 ଟଙ୍କା ଆପଣଙ୍କୁ ଯାହାକି ପଡ଼ିବ ମାସିକ କିସ୍ତି। ଆପଣ ଯଦି 2 ଲକ୍ଷ ଟଙ୍କା ନିଅନ୍ତି ଆପଣ 1,800 ଟଙ୍କା ଆପଣଙ୍କୁ ପଡ଼ିବ କିସ୍ତି। ଆଉ ଯଦି 3 ଲକ୍ଷ ଟଙ୍କା ନିଅନ୍ତି ଆପଣଙ୍କୁ 3,250 ଟଙ୍କା ଆପଣଙ୍କୁ ଯାହାକି କିସ୍ତି ପଡ଼ିବ ଦେବା ପଡ଼ିବ। ତ ମୁଁ କହିଦେବା ପାଇଁ ଚାହୁଁଛି ଆପଣମାନେ ଯଦି ନେବା ପାଇଁ ପଡ଼ିବ, ଯଦି ଆପଣଙ୍କୁ ମଞ୍ଜୁର ହୋଇସାରିଲା ପରେ ଆପଣଙ୍କୁ ମଞ୍ଜୁର ହେବା ପରେ ଆପଣଙ୍କୁ ଯଦି ଆପଣ 1 ଲକ୍ଷ ଟଙ୍କା ନେଉଛନ୍ତି ମଞ୍ଜୁର ହେବା ପରେ ପ୍ରଥମେ 50,000 ଟଙ୍କା ମିଳିବ। ଛାତ ପଡ଼ିବା ପରେ ଆପଣଙ୍କୁ 50,000 ଟଙ୍କା ମିଳିବ। ଯଦି 1.5 ଲକ୍ଷ ନେଉଛନ୍ତି ମଞ୍ଜୁର ହେବା ପରେ ଆପଣଙ୍କୁ 50,000 ମିଳିବ। ଆଉ ଥରେ ଛାତ ସ୍ତର ପହଞ୍ଚିବା ପରେ ଆପଣଙ୍କୁ 50,000 ମିଳିବ। ଛାତ ପଡ଼ିବା ପରେ 50,000 ରହିବ। ତ ସାଙ୍ଗମାନେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ମୋ ଭିଡ଼ିଓ।